ନମସ୍କାର ଆଉ ଜିଡିଟିଭି ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଓଡ଼ିଶାର 15ଟି ସବୁଠୁ ବଡ଼ ଖବର। କିନ୍ତୁ ଖାଲି ଖବର ନୁହେଁ, ସେ ଖବର ପଛର କଥା, ଯାହା ଆମ ରାଜ୍ୟର ଭବିଷ୍ୟତର ଚିତ୍ର ଆଙ୍କୁଛି। ତେବେ ଚାଲନ୍ତୁ, ସିଧାସଳଖ ଆରମ୍ଭ କରିବା ଆଜିର ଏହି ବିଶ୍ଳେଷଣ। ତେବେ ଆମର ପ୍ରଥମ ବିଭାଗ ହେଉଛି ଶକ୍ତି, ନୀତି ଆଉ ପ୍ରଗତି। ଏଇଠି ଆମେ ଦେଖିବା ସରକାରଙ୍କର କିଛି ବଡ଼ ବଡ଼ ଘୋଷଣା ଆଉ ପ୍ରକଳ୍ପ ବିଷୟରେ। ଆଉ ହଁ, ଏଥିରେ ଗ୍ରୀନ୍ ଓଡ଼ିଶା ଭଳି ଗୋଟେ ବହୁତ ବଡ଼ ପଦକ୍ଷେପ ବି ସାମିଲ ଅଛି। ତ ଦେଖନ୍ତୁ, ଆଜିର ଦିନଟା ଶାସନ ପାଇଁ କେତେ ବ୍ୟସ୍ତତା ଭରା ଥିଲା। ଗୋଟେ ପଟେ green Odisha, digital bill, AI power traffic system, ମାନେ ପୁରା ଆଧୁନିକତା ଆଡ଼କୁ ମୁହାଇଛି ରାଜ୍ୟ। କିନ୍ତୁ ଆ ପଟେ କ'ଣ? ଚାଷୀ ସବସିଡିକୁ ନେଇ ବିଧାନସଭାରେ ହଟ୍ଟଗୋଳ, ବିରୋଧୀଙ୍କ କକ୍ଷା ତ୍ୟାଗ। ଏଇଟା ଦେଖାଉଛି କି ପ୍ରଗତି ସହିତ ଆହ୍ୱାନ ବି କିଛି କମ୍ ନାହିଁ। 49%, ହଁ, 50%। ଏଇଟା ଖାଲି ଗୋଟେ ନମ୍ବର ନୁହେଁ, ଏହା ପଛରେ ଗୋଟେ ବହୁତ ବଡ଼ ଲକ୍ଷ୍ୟ ଅଛି। 2035 ସୁଦ୍ଧା ଆମ ରାଜ୍ୟର ଅଧା ଶକ୍ତି ଚାହିଦା ସବୁଜ ଉତ୍ସରୁ ଆସିବ। ଭାବିଲେ ଦେଖି, ଏହା ଆମ ପରିବେଶ ପାଇଁ କେତେ ବଡ଼ କଥା ଆଉ ଆମ ଭବିଷ୍ୟତ ପାଇଁ ବି ସେତିକି ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏହି କଥା। ସେ ସିଧା ସିଧା କହୁଛନ୍ତି କି ଟେକ୍ନୋଲୋଜି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଆଉ ତାହା ବି ପୁରା ସରଳ ଭାବରେ। ଏଇ ଯୋଉ ନୂଆ ଡିଜିଟାଲ ଗଭର୍ଣ୍ଣାନ୍ସ ବିଲ୍ ଆସିଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଏଇଆ। ସରକାରୀ କାମ ପାଇଁ ଆଉ ଲମ୍ବା ଲାଇନ୍ ନୁହେଁ, ବରଂ ସବୁକିଛି ଅନଲାଇନରେ ହେବ, ସହଜରେ। ଆଚ୍ଛା, ତେବେ ଶାସନ କଥା ତ ଗଲା। ଏବେ ଆସନ୍ତୁ ଦେଖିବା ଏହି ସବୁ ନିଷ୍ପତ୍ତି ଆମ ଅର୍ଥନୀତି ଉପରେ କେମିତି ପ୍ରଭାବ ପକାଉଛି। କାରଣ ଏଇଠି ବି ଚିତ୍ରଟା ବେଶ ମଜାଦାର। ଗୋଟେ ପଟେ ବଡ଼ ବଡ଼ ନିବେଶ ଆଉ ଆରପଟେ ପ୍ରକୃତିର ଚେତାବନୀ। ଦେଖନ୍ତୁ, ଗୋଟେ ପଟେ ଟାଟା ଷ୍ଟିଲ୍ ତାର କଳିଙ୍ଗନଗର ପ୍ଲାଣ୍ଟକୁ ଆହୁରି ବଡ଼ କରିବାକୁ ଯାଉଛି। ଷ୍ଟାର୍ଟଅପ୍ ଓଡ଼ିଶା ରିପୋର୍ଟ ବି କହୁଛି କି ଆମ ଯୁବକମାନେ ବହୁତ ଭଲ କାମ କରୁଛନ୍ତି। ପାରାଦୀପ ପୋର୍ଟ ବି ନୂଆ ରେକର୍ଡ କରିଛି। ହେଲେ ଏସବୁ ଖୁସି ଖବର ଭିତରେ ଗୋଟେ ଚିନ୍ତାର ଖବର ବି ଅଛି। ଉତ୍ତର ଉପକୂଳ ପାଇଁ ବାତ୍ୟା ସତର୍କ ସୂଚନା। ଏଇଟା ହିଁ ଓଡ଼ିଶାର ବାସ୍ତବତା, ବିକାଶ ସହିତ ବିପଦର ଛକାପଞ୍ଝା। 10,000 କୋଟି ଟଙ୍କା, ଭାବିପାରୁଛନ୍ତି? ଟାଟା ଷ୍ଟିଲ୍ର ଏତେ ବଡ଼ ନିବେଶ। ଏଇଟା ଖାଲି କଳିଙ୍ଗନଗର ପାଇଁ ନୁହେଁ, ପୁରା ରାଜ୍ୟର ଅର୍ଥନୀତି ପାଇଁ ଗୋଟେ ବୁଷ୍ଟର ଡୋଜ୍ ଭଳି। କେତେ ଯେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଆଉ ସେ ଅଞ୍ଚଳର ବିକାଶ କେତେ ଆଗକୁ ଯିବ, ତାହା କହିବା ବାହୁଲ୍ୟ। ଆଉ ଏଇ ଚାର୍ଟକୁ ଦେଖନ୍ତୁ ଟିକେ। ପ୍ରତିବର୍ଷ 30% ବୃଦ୍ଧି ଟେକ୍ ଷ୍ଟାର୍ଟଅପ୍ କ୍ଷେତ୍ରରେ। ଏଇଟା କ'ଣ ଦର୍ଶାଉଛି ଜାଣିଛନ୍ତି? ଆମ ଓଡ଼ିଶାର ଯୁବପିଢ଼ିଙ୍କ ଭିତରେ ଥିବା ଜୋଶ। ସେମାନେ ଆଉ କାହା ପାଇଁ କାମ କରିବାକୁ ଅପେକ୍ଷା କରୁନାହାନ୍ତି, ବରଂ ନିଜେ କିଛି ନୂଆ କରିବାକୁ ଆଗେଇ ଆସୁଛନ୍ତି। ଏହା ସତରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ। କିନ୍ତୁ ସବୁ ଭଲ ଖବର ଭିତରେ ଏଇ ଚେତାବନୀଟା ଆମକୁ ମନେ ପକାଇ ଦେଉଛି ଯେ ଆମେ ଏକ ଉପକୂଳବର୍ତ୍ତୀ ରାଜ୍ୟ। ବନ୍ଦର ହେଉ କି ମାଛଧରା, ଆମ ଅର୍ଥନୀତିର ଏକ ବଡ଼ ଅଂଶ ସମୁଦ୍ର ଉପରେ ନିର୍ଭରଶୀଳ। ଆଉ ବାତ୍ୟା ଭଳି ବିପଦ ଆସିଲେ ଏସବୁ କିଛି କେତେ ଯେ ପ୍ରଭାବିତ ହୁଏ, ତାହା ଆମେ ସମସ୍ତେ ଭଲ ଭାବେ ଜାଣିଛୁ। ଚାଲନ୍ତୁ, ଏବେ ଅର୍ଥନୀତିରୁ ବାହାରି ଆମ ସଂସ୍କୃତି ଆଉ ସମାଜ କଥା କହିବା। କାରଣ ଓଡ଼ିଶାର ପ୍ରକୃତ ପରିଚୟ ତ ଏଇଠି ହିଁ ଲୁଚି ରହିଛି, ଆମ ପରମ୍ପରା, ଆମ କଳା ଆଉ ଆମ ଲୋକଙ୍କ କଥା। ଆଜିର ଖବରଗୁଡ଼ିକୁ ଦେଖିଲେ ଲାଗୁଛି ଯେ ଆମେ ସବୁ ଦିଗକୁ ଧ୍ୟାନ ଦେଉଛେ। କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି, କୋରାପୁଟରେ ଆଦିବାସୀ ସଂଗ୍ରହାଳୟ ଖୋଲିଛି, ଆଉ ସବୁଠୁ ବଡ଼ କଥା, ଆମ ଓଡ଼ିଆ ସିନେମା ମାଟିର ଆତ୍ମାକୁ ଜାତୀୟ ସ୍ତରରେ ପୁରସ୍କାର ମିଳିଛି। ଏହା ସହିତ ସ୍ୱାସ୍ଥ୍ୟ କଥା ବି ଅଛି। ରାଜ୍ୟବ୍ୟାପୀ ଫ୍ଲୁ ଟିକାକରଣ ଚାଲିଛି। ତେବେ ସବୁକିଛିର ସନ୍ତୁଳନ ରହିଛି। ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ କହି ରଖୁଛି, କୋଣାର୍କ ନୃତ୍ୟ ମହୋତ୍ସବ ହେଉଛି ଆମର ଏକ ସ୍ୱତନ୍ତ୍ର ପରିଚୟ। ଶ୍ରୀ ସୂର୍ଯ୍ୟ ମନ୍ଦିରର ପୃଷ୍ଠଭୂମିରେ ଶାସ୍ତ୍ରୀୟ ନୃତ୍ୟ ଦେଖିବାର ଅନୁଭୂତି ପୁରା ଅଲଗା। ଆଉ ଆଜିଠୁ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଏହାର ଅର୍ଥ ହେଲା ସାରା ବିଶ୍ୱର କଳାକାର ଆଉ ପର୍ଯ୍ୟଟକମାନଙ୍କର ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। ମାଟିର ଆତ୍ମା ନାଁଟା ଯେମିତି, କାହାଣୀ ବି ସେମିତି। ଆମ ଗାଁ ଗହଳିର କଥା, ଆମ ମାଟିର ବାସ୍ନା ଏଥିରେ ଅଛି। ଆଉ ଯେତେବେଳେ ଏଭଳି ଗୋଟେ ସିନେମାକୁ ଜାତୀୟ ସ୍ତରରେ ସମ୍ମାନ ମିଳୁଛି, ଏହା କେବଳ ଫିଲ୍ମ ଟିମ୍ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଏହା ଦେଖାଉଛି ଯେ ଆମ କାହାଣୀରେ କେତେ ଦମ୍ ଅଛି। ଆଚ୍ଛା, ତେବେ ଏତେ ସବୁ ଖବର ଆମେ ଦେଖିଲେ, ଶାସନ, ଅର୍ଥନୀତି, ସଂସ୍କୃତି, ସବୁକିଛି। କିନ୍ତୁ ଏସବୁକୁ ଯଦି ଆମେ ଏକାଠି କରିଦେବା, ତେବେ ଆଜିର ଦିନରେ ଓଡ଼ିଶାର ପ୍ରକୃତ ଚିତ୍ର କ'ଣ ସାମ୍ନାକୁ ଆସୁଛି, ଆସନ୍ତୁ ସେଇଟାକୁ ହିଁ ବୁଝିବା। ଦେଖନ୍ତୁ, ମୋଟାମୋଟି ଭାବେ କହିବାକୁ ଗଲେ ଆଜିର ଖବରରୁ ତିନିଟା କଥା ସ୍ପଷ୍ଟ ହେଉଛି। ପ୍ରଥମତଃ, ଓଡ଼ିଶା ଆଧୁନିକତା ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଦ୍ୱିତୀୟରେ, ଶିଳ୍ପ ବିକାଶ ହେଉଛି, କିନ୍ତୁ ଜଳବାୟୁର ପରିବର୍ତ୍ତନର ଭୟ ବି ଆମ ସାଙ୍ଗରେ ଅଛି। ଆଉ ତୃତୀୟରେ, ଆମେ ଯେତେ ଆଗକୁ ଗଲେ ବି ଆମ ଚେରକୁ, ମାନେ ଆମ ସଂସ୍କୃତିକୁ ଭୁଲିନେ। ଏଇ ଯୋଉ ସନ୍ତୁଳନ ଅଛି ନା, ଏଇଟା ହିଁ ଓଡ଼ିଶାର ସବୁଠୁ ବଡ଼ ଶକ୍ତି। ତେବେ ଏଇ ତ ଥିଲା ଆଜିର କଥା। ଆଜିର ଘଟଣାଗୁଡ଼ିକ କାଲି ପାଇଁ ରାସ୍ତା ତିଆରି କରୁଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଆସନ୍ତାକାଲିର ସକାଳ ଓଡ଼ିଶା ପାଇଁ କେଉଁ ନୂଆ କାହାଣୀ ନେଇକି ଆସିବ? ଏହାର ଜବାବ ତ କେବଳ ସମୟ ହିଁ ଦେବ। ଆଉ ହଁ, ଓଡ଼ିଶାର ଏହି ଯାତ୍ରାକୁ ଆହୁରି ପାଖରୁ ଦେଖିବା ପାଇଁ ଆଉ ପ୍ରତିଦିନର ଖବରର ଏମିତି ଗଭୀର ବିଶ୍ଳେଷଣ ପାଇବା ପାଇଁ ଆମ ଚ୍ୟାନେଲ ଜିଡି ଟିଭି ଓଡ଼ିଶାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଦେଖାହେବା ଆଉ ଏକ ନୂଆ ବିଶ୍ଳେଷଣ ସହିତ।